ଅଛନ୍ତି ସଞ୍ଜୟ କୁମାର ଅଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ମର୍ତ୍ତନଗର ଥାନା ସାମ୍ନାରେ, ଯେଉଁଠି ଚାଲିଛି ଏହି ହେତୁବାଦୀଙ୍କ ବିରୁଦ୍ଧରେ ଏତଲା। ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ହେତୁବାଦୀଙ୍କ ନାମରେ ଏତଲା। ଲକ୍ଷ୍ମଣଙ୍କୁ ଅଶାଳୀନ ମନ୍ତବ୍ୟ ଦେବା, ଜଗନ୍ନାଥକୁ ଅଶାଳୀନ ମନ୍ତବ୍ୟ ଦେବା, ହିନ୍ଦୁ ଜାତି ହିନ୍ଦୁ ଧର୍ମକୁ ଅଶାଳୀନ ମନ୍ତବ୍ୟ ଦେବା ବିରୁଦ୍ଧରେ ଆଜି ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ମର୍କତନଗର ଥାନାରେ ଏତଲା ଦାଖଲ ହେଉଛି। ଆର ପରବର୍ତ୍ତୀ ପଦକ୍ଷେପ କ'ଣ ବୁଝି ରଖିବା ଏଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ। ମୁଁ ଦୀନବନ୍ଧୁ ସିଂ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ତାଙ୍କ ସମ୍ପାଦକ ଓଡ଼ିଶା। ଆଜି ହେତୁବାଦୀଙ୍କ ବିରୁଦ୍ଧରେ ଏତଲା, କ'ଣ କହିବେ ସେ ପରିପ୍ରେକ୍ଷୀ? ହେତୁବାଦୀ ଚନ୍ଦ୍ରଗ୍ରହଣ ଦିନ ଯେଉଁ ବିରିୟାନୀ ଭୋଜିଭାତ କଲେ ଭୁବନେଶ୍ୱରରେ, ବିରିୟାନୀ ଭୋଜିଭାତ ତ ଯାହା କଲେ କଲେ, କିନ୍ତୁ ସେ ଯେଉଁ ହିନ୍ଦୁ ଧର୍ମର ଦେବାଦେବୀଙ୍କ ଉପରେ ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟ କରି ବି ରାମଚନ୍ଦ୍ର CST ଭୋଲଟିଆର ବାବୁ ମହାଶୟ ଜଣ ଯେଉଁ ଭଗବାନ ଶ୍ରୀରାମଙ୍କ ଅନୁଜ ଲକ୍ଷ୍ମଣଙ୍କୁ ଇଡିଏଟ୍ ବୋଲି ସମ୍ବୋଧନ କରିଛନ୍ତି, ଯାହାକି ହିନ୍ଦୁ ଧର୍ମକୁ ଅପମାନିତ କରୁଛି, ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ମନରେ ଅହେତୁକ ଅପମାନ ବୋଧ ଜାତ ହେଉଛି, ଯାହା ଆମର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ଏଥିପାଇଁ ଆମେ ତାଙ୍କ ଏଗେନଷ୍ଟରେ ନବୀନ ସରକାରକୁ ଅନୁରୋଧ କରୁଛୁ ଆଉ ସଚେତନକୁ କରୁଛୁ, ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ତାଙ୍କୁ ଗିରଫ କରନ୍ତୁ, ନହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ଚାଲି ରହିବ। ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରିବା, ଏହି 7 ଦିନ ଭିତରେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ନବୀନ ସରକାରକୁ ଆହ୍ୱାନ କରୁଛୁ ଆଉ ଏହା ଆମର ଦାବି। କଳାପାହାଡ଼ ହେତୁବାଦୀଙ୍କର ଅହେତୁକ ଚିନ୍ତାଧାରା, କଳାପାହାଡ଼ର ଅଭ୍ୟୁତ୍ଥାନ କ'ଣ କହିବେ? ବର୍ତ୍ତମାନ ତ ଚାଲିଛି ଏହି ପ୍ରକାର କଳାପାହାଡ଼ ପଶି ଆସିଛି, ଧର୍ମର ବାଡ଼ ଭାଙ୍ଗୁଛି। ଜଣେ ହିନ୍ଦୁ ହିସାବରେ ଯଦି କୌଣସି ପଦକ୍ଷେପ ପୋଲିସ ପ୍ରଶାସନ ବା ଓଡ଼ିଶା ସରକାର ନ ନେଲେ, ତାପରେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ ରହିବ? ଆମେ ସରକାରଙ୍କ ଅନୁରୋଧ କରୁଛୁ ଯଥାଶୀଘ୍ର ହେତୁବାଦୀଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆମେ ଏହାର ବିରୋଧରେ ଆନ୍ଦୋଳନକୁ ଓହ୍ଲେଇ ଆସିବୁ, ରାଜ୍ୟ ରାସ୍ତାକୁ ଓହ୍ଲେଇ ଆସିବୁ। ଅତି ଭବିଷ୍ୟତରେ 7 ଦିନ ଭିତରେ ଆମେ ସରକାର ଯଥାଶୀଘ୍ର ଏହାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଓ ଆରେଷ୍ଟ କରନ୍ତୁ। ଯେଉଁ ବି ରାମଚନ୍ଦ୍ର CST ଭୋଲଟିଆର ଯେଉଁ ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି, ଏହା କଦାପି ଗ୍ରହଣୀୟ ନୁହଁ। ନୁପୁର ଶର୍ମା ସାମାନ୍ୟ ମନ୍ତବ୍ୟରେ ଦେଶଧାରା ତୁମ୍ବି ତୋପାନ ହୋଇଥିବାରେ ହିନ୍ଦୁ ପ୍ରେମୀ ଜଗନ୍ନାଥ ପ୍ରେମୀ ନବୀନ ପଟ୍ଟନାୟକ ବାବୁ ଏତେବେଳ ପର୍ଯ୍ୟନ୍ତ କାହିଁ ଚୁପ୍ ରହିଛନ୍ତି, ସେ କଥା ଆମେ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ବର୍ତ୍ତମାନ ତ ସମସ୍ତଙ୍କୁ ଅପମାନ, ଜଗନ୍ନାଥଙ୍କୁ ଅପମାନ, ଜଗନ୍ନାଥ ଦେଶର ଝିଅ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତିଙ୍କ ଅପମାନ ଚାଲିଛି। ସରକାର ନିରବ, ତଥାପି ନିରବ, କ'ଣ କହିବେ ତା ବିଷୟରେ ବି ଆଉ କ'ଣ କହିବେ? ସରକାର ଭାବୁଛନ୍ତି କ'ଣ ଯେ ଆପଣଙ୍କର ଏଇ ଯେଉଁ ଦାବି ସରକାର ରଖିବେ? ସରକାରଙ୍କ ନିରବ ହିନ୍ଦୁ ଧର୍ମ ଜଗନ୍ନାଥ ସଂସ୍କୃତି ପାଇଁ ଅପମାନ। ଓଡ଼ିଶାର ଓଡ଼ିଶାବାସୀ, ଏ 4 କୋଟି ଓଡ଼ିଶାବାସୀ ହିନ୍ଦୁ ଧର୍ମବାସୀ ଏ ଅପମାନକୁ ସହ୍ୟ କରିବେ ନାହିଁ। ଯଦି ସରକାର ପଦକ୍ଷେପ ନ ନେବେ ଉଚିତ ସମୟରେ, ସରକାରକୁ ଏଇ ଜଗନ୍ନାଥ ସଂସ୍କୃତି ସମ୍ପ୍ରଦାୟର ସମସ୍ତ ହିନ୍ଦୁ ଧର୍ମ ଭାଇମାନେ ଜବାବ ଦେବେ, ଭୋଟ ମାଧ୍ୟମରେ ଜବାବ ଦେବେ ସରକାର।